ଆମେ ଆଜିକାଲି ବଡ଼ ବଡ଼ ଟ୍ରକ୍ ଟ୍ରାକ୍ଟର ହାଇବା ଭଳି ଗାଡ଼ି ଦେଖିଛୁ। ଜିନିଷ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ପାଇଁ ଆମ ପାଇଁ ବହୁତ ସହଜ ହୋଇଯାଇଛି। କିନ୍ତୁ ଏହି ଆଧୁନିକ ସମୟରେ ମଧ୍ୟ ଆଜି ବି ଆମ ଗାଁ ପାଖାପାଖି ଅଞ୍ଚଳରେ ଏମିତି କିଛି ପୁରୁଣା ଜିନିଷ ଦେଖିବାକୁ ମିଳେ, ଯାହା ଆମକୁ ଆମ ପୁରୁଣା ଦିନର କଥା ମନେ ପକାଇ ଦିଏ। ଏହି ଶଗଡ଼ ଗାଡ଼ି ମଧ୍ୟ ସେମିତି ଗୋଟିଏ ଜିନିଷ। ଦିନେ ଏହିଭଳି ଗାଡ଼ି ଗାଁର ଜୀବନର ଗୋଟିଏ ବଡ଼ ଅଂଶ ଥିଲା। ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଜିନିଷ ନେବା, କୃଷି କାମରେ ବ୍ୟବହାର କରିବା, ଲୋକମାନେ ଯାଆସ କରିବା ଆଉ ଅନେକ ପ୍ରକାର କାମରେ ଏହା ଲୋକମାନଙ୍କୁ ସାହାଯ୍ୟ କରୁଥିଲା। କିନ୍ତୁ ଆଜି ସମୟ ବଦଳିଗଲା, ଗାଡ଼ି ବଦଳିଗଲା ଆଉ ଲୋକମାନଙ୍କର ଜୀବନଶୈଳୀ ମଧ୍ୟ ବଦଳିଗଲା। କିନ୍ତୁ ଏହି ଶଗଡ଼ ଗାଡ଼ି ଆଜି ବି କେତେକ ଲୋକଙ୍କ ପାଇଁ ରୋଜଗାରର ଗୋଟିଏ ମାଧ୍ୟମ ହୋଇ ରହିଛି। ଆଉ ଏହି ଭିଡ଼ିଓରେ ଆପଣ ଯେଉଁ ଲୋକଟିକୁ ଦେଖୁଛନ୍ତି, ସେ ମଧ୍ୟ ନିଜ କାମରେ ବ୍ୟସ୍ତ ଅଛନ୍ତି। ଶଗଡ଼ ଗାଡ଼ିରେ ବାଲି ଆଣିଛନ୍ତି ଆଉ ଏବେ ସେହି ବାଲିକୁ ନିଜ ହାତରେ ଅନଲୋଡ଼ କରୁଛନ୍ତି। ଦେଖିବାକୁ ହୁଏତ ଏହା ଗୋଟିଏ ସାଧାରଣ କାମ ଭଳି ଲାଗିପାରେ, କିନ୍ତୁ ଟିକେ ଭାବନ୍ତୁ, ଏହି ବାଲିର ପ୍ରତ୍ୟେକ ଯୋଡ଼ି ପଛରେ ତାଙ୍କର କେତେ ପରିଶ୍ରମ ଲୁଚିଥିବ, କେତେ ଗରମରେ ସେ କାମ କରୁଥିବେ, କେତେ ଥକି ଯାଇଥିଲେ ବି ହୁଏତ କାମ ଛାଡ଼ି ଯାଇପାରୁନଥିବେ। କାରଣ ତାଙ୍କ ପାଇଁ ଏହା କେବଳ ଗୋଟିଏ କାମ ନୁହେଁ, ଏହା ତାଙ୍କର ଜୀବିକା। ଏହି ପରିଶ୍ରମରୁ ହୁଏତ ତାଙ୍କ ଘରର ଚୁଲି ଜଳୁଛି, ତାଙ୍କ ପରିବାରର ଆବଶ୍ୟକତା ପୂରଣ ହେଉଛି, ପିଲାମାନଙ୍କର ପାଠପଢ଼ା ଚାଲୁଛି। ସେଥିପାଇଁ କୌଣସି କାମକୁ ଛୋଟ ବୋଲି ଭାବିବା ଠିକ୍ ନୁହେଁ। କାରଣ ଆମେ ଯେଉଁ କାମକୁ ଛୋଟ ବୋଲି ଭାବୁଛୁ, ସେହି କାମଟା ହୁଏତ ଗୋଟିଏ ପରିବାର ପାଇଁ ସବୁକିଛି ହୋଇଥାଏ। ଆମେ ହୁଏତ କେବଳ ଗୋଟିଏ ଗାଡ଼ି ଦେଖୁଛୁ, କିନ୍ତୁ ଲୋକଟି ଏହି ଗାଡ଼ି ଭିତରେ ନିଜ ରୋଜଗାରକୁ ଦେଖୁଛନ୍ତି। ଏହିଠାରୁ ହିଁ ଜୀବନର ଗୋଟିଏ ବଡ଼ ଶିକ୍ଷା ମିଳେ। ଜୀବନରେ କାମ କେବେ ଛୋଟ କି ବଡ଼ ନୁହେଁ। ଛୋଟ ହେଉ କି ବଡ଼, ନିଜ ହାତରେ ନିଜ ପରିଶ୍ରମର ରୋଜଗାର କରିବା ହିଁ ସବୁଠୁ ବଡ଼ କଥା। ଆଜି ଆମେ ତାଙ୍କୁ ଦେଖି କେବଳ ଆଗକୁ ଚାଲି ଯାଇ ପାରିଥାନ୍ତେ, କିନ୍ତୁ ମୋତେ ଲାଗିଲା ଏହି ଦୃଶ୍ୟଟାକୁ ଟିକେ ରେକର୍ଡ଼ କରି ରଖିବା ଦରକାର। କାରଣ ଏମିତି ଦୃଶ୍ୟ ଆମକୁ ମନେ ପକାଇ ଦିଏ ଆମ ଚାରିପାଖରେ ଥିବା ସାଧାରଣ ଲୋକମାନଙ୍କର ଜୀବନ ମଧ୍ୟ କେତେ ବଡ଼ ସଂଘର୍ଷ ଲୁଚି ରହିଛି। ସେମାନେ ହୁଏତ ବଡ଼ ବଡ଼ କଥା କହନ୍ତି ନାହିଁ, ନିଜ କଷ୍ଟ ବିଷୟରେ କାହାକୁ କୁହନ୍ତି ନାହିଁ। କେବଳ ପ୍ରତିଦିନ ସକାଳୁ ଉଠନ୍ତି, କାମକୁ ଯାଆନ୍ତି, ପରିଶ୍ରମ କରନ୍ତି ଆଉ ସନ୍ଧ୍ୟାରେ ଘରକୁ ଫେରନ୍ତି। ଏହା ହିଁ ସେମାନଙ୍କର ଜୀବନ। ତେଣୁ ଯଦି ଆପଣଙ୍କ ଚାରିପାଖରେ ଏମିତି କେହି ପରିଶ୍ରମୀ ଲୋକ ଅଛନ୍ତି, ତାଙ୍କ କାମକୁ ସମ୍ମାନ କରନ୍ତୁ। କାରଣ ପରିଶ୍ରମ କରୁଥିବା ହାତ କେବେ ଛୋଟ ନୁହେଁ। ଆଉ ମୋ ମତରେ ଜୀବନରେ ସବୁବେଳେ ବଡ଼ ସୁଯୋଗ ଦରକାର ନାହିଁ, କେବଳ ନିଜ କାମକୁ ସଚ୍ଚୋଟ ଭାବରେ କରିବାର ମନ ଦରକାର। ଏହି ଶଗଡ଼ ଗାଡ଼ି ହୁଏତ ପୁରୁଣା, କିନ୍ତୁ ଏହା ଉପରେ ଭରସା କରି ଚାଲୁଥିବା ଗୋଟିଏ ପରିବାରର ସ୍ୱପ୍ନ ହୁଏତ ଆଜି ବି ନୁହେଁ। ସେଥିପାଇଁ କାମକୁ ନୁହେଁ, ପରିଶ୍ରମକୁ ସମ୍ମାନ କରନ୍ତୁ। ପରିଶ୍ରମ କେବେ ଛୋଟ ନୁହେଁ, ଆଉ ପରିଶ୍ରମ କରୁଥିବା ମଣିଷ କେବେ ଗରିବ ନୁହେଁ। ସେ ନିଜ ଜୀବନର ସବୁଠାରୁ ବଡ଼ ଯୋଦ୍ଧା।